ଆପଣଙ୍କ ପରିଚୟ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶିବପ୍ରସାଦ ସାମଲ, ପ୍ରୟାସ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ମହାବାହୁ ଗ୍ରୁପ୍ ଓଡ଼ିଶାର ଫାଉଣ୍ଡର। ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ସାରା ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ତ ଏହି ପବିତ୍ର ଦିବସରେ ଆମେ ପ୍ରୟାସ ସଂଗଠନ ଯେଉଁ କରିଛୁ, ଏଥିରେ ପାଞ୍ଚଟି ସାମାଜିକ ସଂଗଠନ ସାମିଲ ଅଛନ୍ତି: ଭରସା ଫାଉଣ୍ଡେସନ, ସାରଳା ହେଲ୍ଥ ଫାଉଣ୍ଡେସନ, ଆଉ ଆପଣଙ୍କର ମହାବାହୁ ଗ୍ରୁପ୍ ଓଡ଼ିଶା, ସମ୍ଭବ ଚାରିଟେବୁଲ ଟ୍ରଷ୍ଟ, your Hope. ତ ଏଇ ପାଞ୍ଚଟି ସାମାଜିକ ସଂଗଠନ ଆମେ ଗୋଟିଏ ନିଆରା କାର୍ଯ୍ୟକ୍ରମ ରଖିଛୁ ଯେ ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ଯେଉଁ କର୍କଟ ରୋଗ, କେବଳ କର୍କଟ ରୋଗରେ ଯେଉଁ ଆକ୍ରାନ୍ତ ରହୁଥିବେ ଜନ୍ମରୁ 12 ବର୍ଷ ମାନେ, ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ କେମିତି ତାଙ୍କୁ ଉତ୍ତମ ଚିକିତ୍ସା କରାଯିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚଲୋ, ଆପଣଙ୍କ ପରିଚୟ? ନମସ୍କାର, ମୁଁ ଅମରେନ୍ଦ୍ର ମହାପାତ୍ର, ଭରସା ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଫାଉଣ୍ଡର। ଆମର ପାଞ୍ଚଟି ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ମହାବାହୁ group, Bharsa foundation, your Hope, Sarala foundation, ସମ୍ଭବ ଟ୍ରଷ୍ଟ, ଏ ପାଞ୍ଚଟି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛି ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ଅଛନ୍ତି, ଯାହାକି ଜାଣିଥିବେ ଆପଣମାନେ, କର୍କଟ ରୋଗରେ ପ୍ରାୟ ପୀଡ଼ିତ ରହୁଛନ୍ତି ଶିଶୁମାନେ। ତ ସେଇଭଳିଆ ଶିଶୁମାନଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ କରୁଛୁ ଏବଂ କିଭଳି ଭାବରେ ଆଗକୁ ଆଉ ଟିକେ ଉନ୍ନତ ଧରଣର ଚିକିତ୍ସା ହେଇପାରିବ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆମେ କଥା ହେଇକି ତାହା ମଧ୍ୟ କରାଇବୁ। ଏବଂ ଆମେ ଆଶା ରଖିଛୁ, ବିଭିନ୍ନ ଆମ ସାରା ରାଜ୍ୟରୁ ଯେତେ ଜାଗାରୁ ଏତେ ଯେମିତିଆ କେସେସ୍ ଆସିବ, ଏଇ ଯେଉଁ ପ୍ରୟାସ ଫାଉଣ୍ଡେସନ କରାଯାଇଛି, ପାଞ୍ଚ ଗୋଟି ଅନୁଷ୍ଠାନ ଯେଉଁ ଜଡ଼ିତ ହେଇ କରିଛନ୍ତି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଫଳ ସାଧାରଣ ଲୋକଙ୍କୁ ଦେବ। ଧନ୍ୟବାଦ।